ଦେଖ, ତମେ ଯାହା ବି କଲେ ଲୋକ କହିବେ। ତମେ ଭଲ କଲେ ବି କହିବେ, ତମେ ଖରାପ କଲେ ବି କହିବେ। ଲୋକଙ୍କ କାମ ହେଉଛି କହିବା, କାରଣ ସେ ନିଜେ ତ କିଛି ଷ୍ଟାର୍ଟ କରିବେନି। ଆଉ ଯଦି ତମେ କିଛି ଭଲ କାମ କରିବା ପାଇଁ ଷ୍ଟାର୍ଟ କରିଛ, ତୁମ ଲାଇଫ୍ ପାଇଁ କିଛି କରିବା ପାଇଁ ଏବେ ବାହାରିଛ, ତ ସେଇଥିରେ ସେ ବାଧା ଦେବେ। ତ ଲୋକଙ୍କ କଥା ଜମା ଶୁଣନି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ ମୁଁ ଏଇଠି କହିବାକୁ ଚାହୁଁଛି କି ମୁଁ ଏଇଠି କାଲିର ବାସି କ୍ଷୀରି ଖାଉଥିଲି ଆଉ ମୋ ସହିତ 100% ସହମତ କିଏ କି କାଲିର ବାସି କ୍ଷୀରି ଆହୁରି ବି ଟେଷ୍ଟର ଅଧିକା ହେଇଯାଇଥାଏ। ଆଉ ମୁଁ ଏଇଠି କାମକୁ ବାହାରିବି ବୋଲି ଦେଖିଲା ବେଳକୁ ବର୍ଷାର ଛାଡ଼ିବାର ନାଁ ହିଁ ନାହିଁ। ତ ବୋଉ ଏଇଠି କ'ଣ ଗୋଟେ ତାଙ୍କର ରେସିପି ବନାଉଥିଲେ। ତାଙ୍କ ମୁଣ୍ଡକୁ କ'ଣ ଚଢ଼େ କେଜାଣି, ଏଇଆ ବନେଇବା, ସେଇଆ ବନେଇବା। ତ ତାଙ୍କୁ ଟିକେ ହେଲ୍ପ କରୁଥିଲି ମୁଁ। ଜାଣିଛ, ବୋଉକୁ ହେଲ୍ପ କେଉଁ କାମରେ କରେ? ଖାଲି ପରିବା କାଟିରେ, ଆଉ କିଛି ନାହିଁ। ତ ଆଉ ଏଇ ପକାଡଳା ରୋଷେଇରେ ଏତେ ସାରା ଚାହା ଫାହା ଢଳି ସାରିଲାଣି। ତ ଏଇ ରେସିପି ବନାଉଥିଲେ ବୋଉ, ଯେଉଁଟାକି କ'ଣ ତ ଗୋଟେ ବନେଇଥିଲା ଆଉ ମୋତେ ଠିକ୍ସେ ଜଣା ନାହିଁ। ଯଦି ଆପଣମାନଙ୍କୁ ଏଇ ରେସିପି ଦରକାର, ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ହୋମ୍ ଫୁଡ଼୍ 96 ତାଙ୍କ ଚ୍ୟାନେଲ୍ ନାଁ। ତ ସେଇଠି ଯାଇକି ଦେଖିପାରିବେ ଆଉ ଇଏ ଟେଷ୍ଟରେ ଖାଇପାରିବେ ନା, ମାନେ ସକାଳେ ଜଳଖିଆରେ ଆରାମସେ ଖାଇପାରିବେ। ବହୁତ ବଢ଼ିଆ ଥିଲା। ଆଉ ତାପରେ ଏବେ ମୁଁ କାମକୁ ଯିବି ବୋଲି ବାହାରିଲା ବେଳକୁ ମୋ ଫୋନ୍ଟା ହିଁ ବର୍ଷାରେ ଦେଖାଉଥିଲି, ସେ ହାତରୁ ସ୍ଲିପ୍ କରିଦେଲା ଆଉ ତଳେ ହିଁ ପଡ଼ିଗଲା। ଆଉ ମୋ ଫୋନ୍ ମାନେ ବ୍ରାଣ୍ଡେଡ଼୍ ଫୋନ୍, ବହୁତ ପୁରୁଣା ଫୋନ୍, ସେ ପଡ଼ିଲେ ବି ଭାଙ୍ଗିବନି। ମୋ ଫୋନ୍ ମୋ ହାତରୁ ବହୁତ ଥର ପଡ଼ି ସାରିଲାଣି, ମୁଁ ମନେ ବି ନାହିଁ ମୋର ଏତେ ଥର ପଡ଼ିଛି, କିନ୍ତୁ କେବେ ବି ଭାଙ୍ଗିନି ଆଉ ହସ୍ପିଟାଲ କେବେ ବି ଯାଇନି, ମାନେ କେବେ ବି ଖରାପ ହେଇନି ଏପର୍ଯ୍ୟନ୍ତ। 5 ବର୍ଷ ଖଣ୍ଡେ ହେଇଗଲାଣି। ତ ଆଉ ଗୋଟେ କଥା, ରାତିରେ ଏବେ କାମ ସରୁ ସରୁ ବି ବହୁତ ଜୋରରେ ବର୍ଷା ହେଉଥିଲା ଆଉ ମୁଁ ବର୍ଷା କେତେବେଳେ ଛାଡ଼ିବ ଅପେକ୍ଷା ନ କରିକି ମୁଣ୍ଡରେ ସ୍କାର୍ଫ ଦେଇ ହିଁ ପଳେଇ ଆସିଲି। ଆଉ ଘରକୁ ଆସିଲା ବେଳକୁ ମୁଁ ପୁରା ଓଦା। ମାନେ ଭଗବାନ କରନ୍ତୁ କି କାଲି ଥଣ୍ଡା ଫଣ୍ଡା ମୂଳରୁ କିଛି ନ ହଉ। ଆଉ ମୋର ଏମିତି ବକର ବକର ଶୁଣିବା ପାଇଁ ନିହାତି ସବସ୍କ୍ରାଇବ୍, ଲାଇକ୍ କରିବେ।